ସୁପ୍ରଭାତ ପିଲାମାନେ। ଆଜି ଆମେ ଗଣିତର 9କ ପଣିକିଆ କିପରି ସରଳ ଭାବରେ ଲେଖିପାରିବା ଓ ମନେ ରଖିପାରିବା ତାହାରି ଉପରେ ପଢ଼ିବା। ଏବେ ଆମେ ପ୍ରଥମେ ଲେଖିବା, ତାପରେ ପଢ଼ିବା ଏବଂ ତାପରେ ମନେ ରଖିବା। ଆସ ପିଲାମାନେ, ବର୍ତ୍ତମାନ ପଣିକିଆ ଆରମ୍ଭ କରିବା। ଆମେ 9କ ପଣିକିଆ ଆରମ୍ଭ କରିବା। ପ୍ରଥମେ ଆମେ 10ଟି 9 ଲେଖିବା। ତା ପାଖରେ ଗୋଟିଏ ଗୋଟିଏ ଗୁଣନ ଚିହ୍ନ ଦେବା। ଏହାପରେ 1 2 3 4 5 6 7 8 9 10 କରି ଲେଖିବା ଏବଂ ଗୋଟିଏ ଗୋଟିଏ ସମାନ ଦେବା। ପ୍ରଥମେ ସମାନ ଚିହ୍ନର ଡାହାଣ ପାର୍ଶ୍ୱରେ 0 ଠାରୁ ଆରମ୍ଭ କରିବା। ଏହାକୁ ପ୍ରଥମେ ଉଲଟେଇ ପୁଣି 9 ଠାରୁ 0 ପର୍ଯ୍ୟନ୍ତ ଲେଖିବା। ବର୍ତ୍ତମାନ ଆମେ 9କ ପଣିକିଆଟି ସମ୍ପୂର୍ଣ୍ଣ ହୋଇଗଲା। ପଢ଼ିବା। ହଉ ଆସ ପିଲାମାନେ, ମୋ ସାଥିରେ ସ୍ୱର ମିଳାଇ ପଢ଼। 9 କେ 9, 9 ଦୁଗୁଣେ 18, 9 ତିରିକି 27, 9 ଚଉ 36, 9 ପଞ୍ଚା 45, 9 ଚଉକ 54, 9 ସତନା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ଲେଖିଲ? କେତେ ସୁନ୍ଦର ଭାବରେ ଆମେ ପଣିକିଆଟିକି ଲେଖିପାରିଲେ ଏବଂ ପଢ଼ି ପାରିଲେ ଏବଂ ମନେ ରଖିବା ମଧ୍ୟ। ବର୍ତ୍ତମାନ ଆଜି ପାଇଁ ଏତିକି। ଆଉ ପରବର୍ତ୍ତୀ ପିରିୟଡ଼ରେ ଆମେ ଅଲଗା ପାଠ ପଢ଼ିବା।